ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ତେବେ ନୟାଗଡ଼ ଜିଲ୍ଲା ରଣପୁରର ବିଡ଼ିଏ ନରେନ୍ଦ୍ରପୁର ବିଦ୍ୟାପୀଠରୁ 91% ମାର୍କ ରଖି ରଣପୁର ବ୍ଲକ ଟପର ହୋଇଛନ୍ତି ସତ୍ୟବ୍ରତ ପୃଷ୍ଟି। ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସଫଳତା କେମିତି ହାସଲ କଲେ। ଆପଣଙ୍କୁ ସ୍ୱାଗତ। ନମସ୍କାର, ମୁଁ ସତ୍ୟବ୍ରତ ପୃଷ୍ଟି, ବିଡ଼ିଏ ବିଦ୍ୟାପୀଠ ନରେନ୍ଦ୍ରପୁର ଛାତ୍ର ଅଟେ। ମୁଁ 550 ରଖି ମୁଁ 91% ରଖି ମୁଁ ବର୍ତ୍ତମାନ ବ୍ଲକ ଟପର ହୋଇଅଛି। ଯେଉଁ ଆପଣଙ୍କ ସଫଳତାର ଶ୍ରେୟ କାହାକୁ ଦେବେ? ପ୍ରଥମତଃ ମୁଁ ବାପା ବୋଉଙ୍କୁ ମୋର ମାନେ ପରୀକ୍ଷା ଫଳର ଶ୍ରେୟ ପ୍ରଦାନ କରି, ତାପରେ ମୋର ଶିକ୍ଷକ ଗୁରୁଜନମାନଙ୍କୁ ମୋର ଶ୍ରେୟ ପ୍ରଦାନ କରି। ଆଚ୍ଛା, କ'ଣ ସ୍ୱପ୍ନ ରଖିଛନ୍ତି, ବଡ଼ ହେଲେ କ'ଣ ହେବେ? ବଡ଼ ହେଲେ ଜଣେ ଶିକ୍ଷକ ହେବାର ସ୍ୱପ୍ନ ରହିଛି ମୋର। କାହିଁକି ଅନେକ ଛାତ୍ରଛାତ୍ରୀ କେଉଁମାନେ ଡକ୍ଟର ଇଞ୍ଜିନିୟର ହେବା ପାଇଁ କହୁଥିବେ, ଆପଣ ଶିକ୍ଷକତା ହେବେ ବୋଲି କାହିଁକି କହୁଛନ୍ତି? କାରଣ ଏକ ସଫଳ ମଣିଷ ପଛରେ ଏକ ଶିକ୍ଷକର ହାତ ଥାଏ, ତେଣୁ ମୁଁ ଶିକ୍ଷକ ହେବାର ଆଶା ରଖିଛି। ବିଶେଷ କରି ବାପା ମାଆ ଆପଣ କେମିତି ସହଯୋଗ କରନ୍ତି ପରୀକ୍ଷା ସମୟରେ ବା ପାଠ ପଢ଼ିବା ସମୟରେ, କେମିତି କ'ଣ ସହଯୋଗ କରିଥିଲେ? ପରୀକ୍ଷା ପୂର୍ବରୁ ବାପା ମା ମୋତେ ମୁଁ ପଢ଼ିବା ସମୟରେ ମୋ ପାଖରେ ବସିଥାନ୍ତି, ମୁଁ ପଢ଼ୁଥାଏ। ଶିକ୍ଷକମାନଙ୍କର କେମିତି ସହଯୋଗ ହୋଇଥିଲା? ହଁ, ମୁଁ ସ୍କୁଲ ଯାଏ ଏବଂ ଟ୍ୟୁସନ୍ ମଧ୍ୟ ଯାଏ, ଯାହା ମୋର ପାଠରେ ଡାଉଟ୍ ଆସେ ଶିକ୍ଷକମାନଙ୍କୁ, ସ୍କୁଲ ଶିକ୍ଷକ କିମ୍ବା ଟ୍ୟୁସନ୍ର ଶିକ୍ଷକମାନଙ୍କୁ ପଚାରି ବୁଝିଥାଏ। ଆପଣଙ୍କ ସଫଳତା ପଛରେ ପରିଶ୍ରମ କେତେ ଥିଲା? ପରିଶ୍ରମ ମୁଁ ତ ଦିନକୁ 6-8 ଘଣ୍ଟା ପରିଶ୍ରମ କରେ ପଢ଼ିବା ପାଇଁ। ଆଚ୍ଛା, ଏଇ ଯେଉଁ ବିଶେଷ କରି ଆପଣ ଚଳିତ ବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କୁ ଆପଣଙ୍କ ଭଳି ହେବା ପାଇଁ କ'ଣ କରିବାକୁ ପଡ଼ିବ, କ'ଣ ବାର୍ତ୍ତା ଦେବେ ସେମାନଙ୍କ ପାଇଁ? ମୁଁ ତ ପ୍ରଥମେ କହୁଛି ପରିଶ୍ରମ, ପରିଶ୍ରମ ବିନା କୌଣସି ଫଳ ମିଳେ ନାହିଁ, ତେଣୁ ମୁଁ କହି ରଖୁଛି ଯେ ପରିଶ୍ରମ କର, ପରିଶ୍ରମ କଲେ ହିଁ ଫଳ ମିଳିବ। ଆଚ୍ଛା, ବାପା ଜଣେ ବୁଣାକାର ସତ୍ତ୍ୱେ ଆପଣଙ୍କୁ ଏତେ ଯେଉଁ ସଫଳତାରେ ସହଯୋଗ କଲେ, କ'ଣ ବାର୍ତ୍ତା ଦେବେ ଆପଣଙ୍କ ବାପା ମାଆଙ୍କ ପାଇଁ? ମୁଁ ତ ବାପା ମାଆଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ମୋର ମାର୍କ ପାଇଁ, ଏବଂ ବହୁତ କଷ୍ଟରେ ମୋତେ ପଢ଼ାଇ ମୁଁ 550 ମାର୍କ ରଖିଛି। ନିହାତି ଭାବରେ ଶୁଣୁଥିଲେ ଯେ ଥିଲେ ରଣପୁର ବ୍ଲକ ଟପର ସତ୍ୟବ୍ରତ ପୃଷ୍ଟି। ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ନିଜର ସଫଳତା ପଛରେ ପ୍ରଥମତଃ ଶ୍ରେୟ ଯେଉଁ ତାଙ୍କ ବାପା ମାଆଙ୍କୁ ଏବଂ ଶିକ୍ଷକ ଗୁରୁଜନମାନଙ୍କୁ, ଏବଂ ଚଳିତ ଥର ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ ସେମାନେ ସମ୍ପୂର୍ଣ୍ଣ ଭାବରେ କଠିନ ପରିଶ୍ରମ କରିବା ପାଇଁ ସେ ମଧ୍ୟ ଆହ୍ୱାନ ଦେଇଥିଲେ, କାରଣ ପରିଶ୍ରମ ବିନା ସଫଳତା ମିଳିପାରେ ନାହିଁ। ବିଶେଷ କରି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ ଯେ ଶିକ୍ଷକ ହେବା ପାଇଁ ଯେତେବେଳେ ଅନ୍ୟ ଛାତ୍ରଛାତ୍ରୀମାନେ କିଏ ଇଞ୍ଜିନିୟର କିଏ ଡକ୍ଟର ହେବା ପାଇଁ କହୁଥିବା ବେଳେ ସେ ସ୍ୱପ୍ନ ଦେଖିଛନ୍ତି ଜଣେ ଶିକ୍ଷକ ହେବା ପାଇଁ। ଯେଉଁ ଓଡ଼ିଶାରେ ବା ଭାରତ ବର୍ଷରେ ଜଣେ ଉତ୍ତମ ଛାତ୍ରଟି ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।